ବିଜୟ ମହାନ୍ତି ବହୁତ ବନ୍ଧୁବତ୍ସଳ ଥିଲେ ଏବଂ ଆମେ ଏକା ସାଙ୍ଗରେ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ MKC ହାଇସ୍କୁଲରେ ପାଠ ପଢ଼ିଛୁ ଏବଂ ସେ ସମୟରେ ମଧ୍ୟ ତାଙ୍କର କଳାକ୍ଷେତ୍ରରେ ବହୁତ ଅଭିନୟ କରି ମାନେ ପାରଦର୍ଶିତା ଦେଖାଇଥିଲେ ଯେଉଁଟାକି ମାନେ ଭବିଷ୍ୟତରେ ସେ ଜଣେ ବୃହତ ଓଡ଼ିଶାର ବୃହତ କଳାକାର ହୋଇ ମାନେ ଓଡ଼ିଶାବାସୀ କୋଟି କୋଟି ଓଡ଼ିଶାବାସୀଙ୍କ ପାଖରେ ସେ ସେଇ ସମ୍ମାନ ଅର୍ଜନ କରିଛନ୍ତି। ସେଭଳି ବନ୍ଧୁ ଜଣକୁ କେବେ କେବେ ଆମେ ମଧ୍ୟ ଭୁଲି ପାରିବୁନି ଏବଂ ଆମେ ମଧ୍ୟ ବିଶ୍ୱାସ କରିପାରୁନୁ ବର୍ତ୍ତମାନ ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି ବୋଲି।